ମୁଁ ଦୁଇଟା ଜହ୍ନି ନେଇଛି। ସେ ଜହ୍ନିର ତା ଶିରା ଗୁଡ଼ାକ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଜହ୍ନିର ଖାଲି ଚୋପା ଗୁଡ଼ାକ ନେବା। ଚୋପା ଗୁଡ଼ା ନେଇ ସାରିକି ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଗୋଟେ କଢ଼େଇର ତେଲ ଦେବା। ତେଲ ଦେଇକି ସେଥିରେ ଗୋଟା ଜିରା ଓ ଶୁଖିଲା ଲଙ୍କା ପକାଇ ତାପରେ ଧୋଇ କରି ରଖିଥିବା ଜହ୍ନି ଚୋପାକୁ ପକାଇବା। ପକାଇ ସାରିଲା ପରେ ସେଥିରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେବା ସିଝି ଆସିଲା ପରେ ହେଇଗଲା ଜହ୍ନି ଚୋପା ହେଇ ଆସିଲା ପରେ ଆମେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଥିରେ ପିଆଜ ଅଳ୍ପ ରସୁଣ କଞ୍ଚା ଲଙ୍କା ଦେଇ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିନେଇ ସାରିଲା ପରେ ଆମର ରେଡ଼ି ହେଇଗଲା ଜହ୍ନି ଚୋପାର ଚଟଣି। ଆଉ ପଖାଳ ଆଉ ଗରମ ସହିତ ଖାଇପାରିବେ। ଆଉ ବହୁତ ଟେଷ୍ଟି ଆଉ ସୁନ୍ଦର ଲାଗିଥାଏ ଧରିକି। ଆପଣ ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ଜହ୍ନିର ଚୋପାକୁ ନ ନଷ୍ଟ କରି ତାକୁ ଏମିତି ଆଇଟମ୍ କରି ଖାଆନ୍ତୁ।